କବିତାର ନାଁ ଭୟ। ଦେଖ, ତୁମର ସବୁ କଥା ମାନିଛି, ଏଇ କଥାଟି ମାନିପାରିବିନି ଠିକ୍ ସେଇ ଭାବେ ଯେଉଁ ଭାବେ ତୁମେ ଚାହୁଁଛ ମୋତେ ମନେଇ ନେବାକୁ। ଛୋଟବେଳେ ବାପା କହୁଥିଲେ, ନିର୍ଭୀକ ହ, ସବୁବେଳେ ସତ କହ। ମୋ ରକ୍ତ ମାଂସ ମସ୍ତିଷ୍କରେ ସେଇ ଶବ୍ଦ ସବୁ ଘର କଲେ। ତରୁଣ ବୟସରେ ମାଛି ଅନ୍ଧାରକୁ ଭୟ କଲେ ପୁରୁଷ ବନ୍ଧୁ ଜଣକ ଓଠରେ ହାତ ଚାପି ଚୁପ୍ କରି ଦେଉଥିଲା। କାନ ପାଖକୁ ମୁହଁ ଆଣି ଖୁବ୍ ଧୀରେ ସାବିତ୍ରୀ ମିନତୀ ଶାଶ୍ୱତୀର ଅଦମ୍ୟ ସାହସକୁ ଭୁରି ଭୁରି ପ୍ରଶଂସା କରୁଥିଲା। ଆଉ ସେତେବେଳେ ଅନ୍ଧାର ଚିରି ପାହାଡ଼ ଡେଇଁ ଯିବାକୁ ଇଚ୍ଛା ହେଉଥିଲା। ଭୟ ତ ଗୋଟିଏ ଭାବନା, କେବେ ମିଛ ତ କେବେ ସତ। କାହାର ଅନୁମତି ନ ନେଇ ସମୟ ଆଗକୁ ବଢ଼ିଲା। ମୁଁ ସ୍ୱପ୍ନରୁ ଉଠିଲା ବେଳକୁ ପୃଥିବୀ ବଦଳି ଯାଇଥିଲା। ବାପା, ବୋଉ, ଗୁରୁଜନ ସମସ୍ତଙ୍କ ଉପଦେଶ ପାଣି ଫାଟିଗଲା। ନୂଆ ପୃଥିବୀରେ ପ୍ରଜାପତି, ଫୁଲ, ସ୍ୱପ୍ନ, ରକ୍ତିମ ଆକାଶଖଣ୍ଡମାନଙ୍କ ଡେଣାକୁ ଶକ୍ତ ନୀତି ନିୟମର ଦଉଡ଼ିରେ ବାନ୍ଧି ଦିଆଯାଇଥିଲା। ମୋତେ ବି ଶିଖାଇ ଦିଆଗଲା ଜୀବନକୁ କାଟିଛାଟି ବଞ୍ଚିବାର ଅସହାୟ ଲୋଭ। ଭୟର ଅନ୍ୟ ଏକ ନାମ ହୋଇପାରେ ସମ୍ଭ୍ରମତା। ମୁଁ ଗୋଟିଏ ଅସୁରୁଣୀର ଗପ କହିବି ନା, ନିଛକ ସତ କଥା। ମେରୁମଠ ସୁବର୍ଣ୍ଣ ରେଖା ନଈ, ତାର ଆତଙ୍କ ଓ ହତ୍ୟା ଷଡ଼ଯନ୍ତ୍ର ବିଷୟରେ। ଅଚିହ୍ନା ନଈ, ଅଚିହ୍ନା ପୋଖରୀ, ସମୁଦ୍ର ଆଉ ଅଜଣା ମଣିଷକୁ ଆଲିଙ୍ଗନ କଲାବେଳେ ଇତିହାସ ଆଉ ସମ୍ଭାବନାକୁ ଖୋଲା ଆଖିରେ ପରଖିବା ବୋଧେ ଭୟ ଏଠି ସତର୍କତା। ଜୋରରେ ଚିତ୍କାର କରି କହିବାକୁ ଇଚ୍ଛା ହେଉଥିଲା, ଏଠି ଗୋଟିଏ ଫଳକ ଲଗାଇ ଦିଅ, ଚେତାଇ ଦିଅ, ଏଇ ବାଟ ଦେଇ କେତେଜଣ ଏବେ ସ୍ୱର୍ଗବାସୀ, ଭୟ ରହିବ। ଆଶ୍ରିତକୁ ହଳାହଳ ଦେଇ ଆକ୍ତା ମାକ୍ତା କର ନାହିଁ। ମିତ୍ର ଶବ୍ଦ ବିଶ୍ୱାସ ହିଁ ତାକୁ ମାଟିରେ ସିଧା ଛିଡ଼ା କରିବାକୁ ଏକମାତ୍ର ଭରସା। ଶବ୍ଦମାନେ ବି ବେଳେବେଳେ ଶତ୍ରୁ ପାଲଟି ଯାଆନ୍ତି, କହିପାର ଯେମିତିକି ବିଶ୍ୱାସଘାତକତା। ଆମେ କେହି ବି ନିଜକୁ ବାହାବା ଦେଇପାରିବାନି ଆମ ଜନ୍ମ ଜାତକ ପାଇଁ। ସେଥିପାଇଁ ଆଉ କିଏ ଦାୟୀ? ଭୟ ଗୋଟିଏ ଲକ୍ଷ୍ମଣ ରେଖା, ଛାତି ଭର୍ତ୍ତି ଆସୁରୀୟ ଅଭିପ୍ରେତକୁ ଜାକିଜୁକି ଭର୍ତ୍ତି କରିଦିଏ। ଯେଉଁମାନେ ଦାୟୀ, ଥରୁଟିଏ ସେମାନଙ୍କୁ ଚାହଁ, ଆତ୍ମତୃପ୍ତିରେ ଝଲସି ଉଠିବ। ଭୟ ବୋଧେ ଏଠି ଦାୟିତ୍ୱବୋଧତା। ମୃତ୍ୟୁ ଆଉ ପାପଠୁ ବଞ୍ଚିଯିବା ପାଇଁ ବେଳେବେଳେ ଭୟ ଥାଉ।